आपण देखुले भुवनेश्वर जो मैंने श्रेष्ठ प्रदर्शन करें पुरस्कृत करूँ वर्तमान कटक रु आम पुरस्कृत करने जाऊे और भाईचारा सहर हूँ कटक ऐतिह संपन्न सहर हूँ कटक कटक दशहरार मजा ही किसी निरा और सबुबले कटक दशहरा चर्चा रही था कटक अनेक मंडप से भितर श्रेष्ठ बाछवा निश्चय बहुत कष्टसाध्य व्यापार किंतु ता सत्वे आम जूरी सदस्य मतामत परामर्श को आधार कर आम यही फलाफल घोषणा करने जाऊँ कटक रु आम प्रथम पुरस्कार देवाई जाऊँ श्रेष्ठ अलंकार आपण मैंने जानते कटक सुना रूपा एसबूर बहुत भाव में व्यवहार हुए और माँ को आभूषण तैयारी हुए और सबुबले आकर्षण केन्द्रबिंदु पाल्टी थाए अनेक पूजा मंडपर अर्नामेंटर व्यवहार होलंकार व्यवहार होन्तु अन्य समस्त मंडप ठारथेष मात्रा आकृष्ट कर पार्टी तेणु आम एक गोटे कैटेगोरी पुरस्कृत करने जाऊँ श्रेष्ठ अलंकार साजसज्जा और डिजाइन पुरस्कार चौधरी बजार पूजा कमिटी कटक मुझ अनुरोध करी चौधरी बजार पूजा कमिटी सदस्य जी अच्छा मंच को आसबे और अतिथि ठार पुरस्कार ग्रहण करेंगे चौधरी बजार पूजा कमिटी अति पुरातन पूजा कमिटी कटक रि आपतर कई जाती निश्चय घेर जा बुली आसतु आपण मन कोथे मात्रा प्रभावित कर सेठाकार आकर्षण सेठाकार साजसज्जा निश्चय आपण को अनेक मात्रा आकर्षित कर बेस्ट ओर्नामेंट पूजा मंडप अर्थात अलंकार साजसज्जा और डिजाइन खास करके मुकुट पार्श्व देवादेवी अलंकार और समस्त साजसज्जा को भित्तिक पुरस्कार आम दौ बेस्ट ओर्नामेंट पूजा मंडप चौधरी बजार पूजा कमिटी कटक चौधरी बजार पूजा कमिटी एवं कटक रि कह एक धनी पूजा मंडप कहले विभु अत्युक्ति होना जीरा रु हीरा पर्यंत से मिले जन्म रु मृत्यु पर्यंत सब जिनसि मिले एवं प्रत वर्ष पूरी एथर जाक जमक चौधरी बजार पूजा कमिटी तरफ दुर्गा पूजा संपादन कर शुभेच्छा अभिनंदन ये गोटे सामान्य सम्मान मात्र किंतु आपण जुग जुग धरी आपणकर पूजा चली परंपरा चली सबु बड़ कथा है माँ को सुना रूप से छाउणी कर सम्मान आपन को उत्साह दूसरी आगु के प्रेरणा जोगे 1956 मसीह तो आम चांदीमठ यासारूँ आम चाहूँ बर्तमान सुधा 28 चांदीमठ कटक टाउन होगला आमर इच्छा आमर जिते 156 160 मंडप अच्छा समस्त माँ का करुणा समस्त चांदीमठ हो धन्यवाद एते सुना रूपा को आप रखती सुरक्षा दृष्टि मत गुरुत्वपूर्ण केते सुना लगी केते किलो सुना लगी एक्जाक्टली कह मैंने कि सुनाटा हूँ 40 किलो ऊपर सुना बर्तन अच्छे आम चांदी तो चांदी तो अड़े क्विंटाल होता रही एक नंबर रही कौन आग को आहरी आकर्षण करने कौन किसी योजना रही आकर्षण कौन आम चाहूँ आमर जो अच्छी 5 वर्ष टर्म से टर्म भितर आम अलरेडी 9टा 2टा 11टा चांदीर कलिका कर सारी आउ बाकी जो कलिका सब अच्छे आम चाहूँ ये 4-5 वर्ष भितर आम कम्प्लीट करें भी आशा करूँ आपड़ जहाँ चिंता करगको जातु धन्यवाद सर आपको अनेक अनेक धन्यवाद अतीत उत्कल बोला जाऊँगा आज ओडिशा तार राष्ट्रीय और अंतराष्ट्रीय मान्यता पाई निजर परंपरा संस्कृति और मूल्यबोध एवं से ही मूल्यबोध को भित्तिक आम परवर्ती सम्मान देवाई जाऊँ बेस्ट पूजा मंडप फॉर ट्रेडिशनल वैल्यूज अर्थात श्रेष्ठ पारंपरिक मूल्यबोध पर यह पुरस्कार बाई सम्मान पाइबा जाऊँच कटक बालुबजार पूजा कमिटी श्रेष्ठ पारंपरिक मूल्यबोध पर सम्मानित होगा जाऊँ कटक बालुबजार पूजा कमिटी अर्थात एठाकार पूजा एठाकार साजसज्जा किसी निरा आम संस्कृति आम परंपरार समस्त झलक आपारे निश्चय आपण मन को विमोहित कर बालुबजार पूजा कमिटी बालुबजार विनोद विहारी पूजा कमिटी जो वर्ष वर्ष धरी ये पूजा संपादन करा सब बड़ कथा है पूजा मंडप को माँ दुर्गा बड़ भौणी कहुए बड़ कथा आउ गोटे विशेषत्व है माँ का मूर्ति में प्राकृतिक रंग से माँ को रंगायित कराए अंकन कराए यही सम्मान आपको खुशी दूसरी आज्ञा आर भाषा नहीं खुशी भाषा नहीं प्रथमे तो मु झारपड़ा पूजा कमिटी को एवं मंचासीन समस्त सम्मानीय व्यक्ति को न्यूज 18 को मु पृथ्वीराज साहू बालुबजार विनोद बिहारी पूजा कमिटी सभापति आपन को शारदीय शुभेच्छा जनाऊँ आउ गोटे कथा जो भाईचारा सहर रे आज मु भुवनेश्वर झारपड़ा रे जो भाईचारा भाव देखुची
ମୁଁ ମାଆଙ୍କୁ ଆଜି ମୁଁ ଆଜି ପ୍ରାର୍ଥନା କରୁଛି ଏହି ପରମ୍ପରା ସେ ଆଗକୁ ବଢ଼େଇ ରଖନ୍ତୁ, ଏହା ହିଁ ମୋର କାମ୍ୟ। ଆପଣ ବର୍ଷ ବର୍ଷ ଧରି ଚୈତନ୍ୟଙ୍କ ଅମଳରେ ସେହି ପୂଜା ମଣ୍ଡପକୁ ମଧ୍ୟ କୁହାଯାଏ ଯେ ସେହି ସମୟରେ ମଧ୍ୟ ପୂଜା ପାଳନ କରାଯାଉଥିଲା, ଏ ଯେଉଁ ପାରମ୍ପରିକତା ବୋଧକୁ ଆପଣ ବା ମୂଲ୍ୟବୋଧକୁ କେମିତି ବଜାୟ ରଖିଛନ୍ତି? ଆଜ୍ଞା ଦେଖନ୍ତୁ, 1508 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବାଲୁବଜାର ବିନୋଦ ବିହାରୀକୁ ଆସିଥିଲେ, ସେହିଠାରେ ସେ ତାଙ୍କର ଘଟ ସ୍ଥାପନ କରି ଗୋଟିଏ ପରିବାରକୁ ସେ ଢାଡ଼ିଥିଲେ, ବାନାର୍ଜୀ ପରିବାର, ଯିଏକି ଆଜି ପ୍ରଥମ ମହନ୍ତ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ବାନାର୍ଜୀ 92 ବର୍ଷ ବୟସରେ ସିଏ ବି ରହିଛନ୍ତି। ଆମର ପରମ୍ପରା ହେଲା ସେହି ପୂଜକମାନେ ମୂର୍ତ୍ତି ଗଢ଼ିବେ, ସେହି ପୂଜକମାନେ ମାନେ ପୂଜା କରିବେ, ସେହି ପୂଜକମାନେ ରଙ୍ଗ ତିଆରି କରିବେ। ଆମର କୌଣସି ରାସାୟନିକ ରଙ୍ଗର ବ୍ୟବହାର ହୁଏନି। ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଥିଲା, ଆଗକୁ ମଧ୍ୟ ସେ ପରମ୍ପରା ବି କହିବୁ ସେହି ପରମ୍ପରା ବଞ୍ଚେଇ ରଖିଛନ୍ତି ଏବଂ ଆଗକୁ ମଧ୍ୟ ବଞ୍ଚେଇ ରଖିବେ। ବହୁତ ବହୁତ ଧନ୍ୟବାଦ ସାର୍। ଟ୍ରେଡିସନାଲ ଭାଲ୍ୟୁରେ ଏହି ପୁରସ୍କାର ପାଇବା ପାଇଁ ପାଇଛନ୍ତି ବାଲୁବଜାର ପୂଜା କମିଟି କଟକ। ଅନ୍ୟପଟେ ଆମେ ପରବର୍ତ୍ତୀ ପୁରସ୍କାର ଦେବା ପାଇଁ ଯାଉଛୁ ବା ସମ୍ମାନ ଦେବା ପାଇଁ ଯାଉଛୁ ଏବଂ ଆମେ ଲକ୍ଷ୍ୟ କରୁଛୁ ପ୍ରତିଟି ଆୟୋଜକ, ପ୍ରତିଟି ପୂଜାମଣ୍ଡପ କର୍ମକର୍ତ୍ତା କିଛି ନିଆରା, କିଛି ସ୍ୱତନ୍ତ୍ରତା, କିଛି ଭିନ୍ନ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଏଥିରେ ଅନେକ ମାତ୍ରାରେ ସଫଳତା ମଧ୍ୟ ପାଇଛନ୍ତି। ଆମେ ବିଭିନ୍ନ ଜାଗାରେ ଦେଖିଛେ ସୃଜନଶୀଳତାର ଝଲକ ଏବଂ ସେ ଭିତରେ ସେମାନଙ୍କୁ ଚୟନ କରିବା ମଧ୍ୟ ନିଶ୍ଚୟ ଏକ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ସେ ଭିତରୁ ଆମ ଜୁରିଙ୍କ ମତାମତକୁ ନେଇ ଆମେ ଏହି ପୁରସ୍କାର ଦେବା ପାଇଁ ଯାଉଛୁ। ଶ୍ରେଷ୍ଠ ସୃଜନଶୀଳତା ପୁରସ୍କାର ଅର୍ଥାତ୍ ବେଷ୍ଟ ପୂଜା ମଣ୍ଡପ ଫର୍ କ୍ରିଏଟିଭ କନସେପ୍ଟ। ଆଉ ଏହି ପୁରସ୍କାର ପାଇଁ ସମ୍ମାନ ପାଇବା ପାଇଁ ଯାଉଛନ୍ତି ଖାନନଗର ପୂଜା କମିଟି କଟକ। ଖାନନଗର ପୂଜା କମିଟି କଟକ ଶ୍ରେଷ୍ଠ ସୃଜନଶୀଳତା ପାଇଁ ପୁରସ୍କାର ପାଇବା ପାଇଁ ଯାଉଛନ୍ତି ବେଷ୍ଟ ପୂଜା ମଣ୍ଡପ ଫର୍ କ୍ରିଏଟିଭ କନସେପ୍ଟ ଖାନନଗର ପୂଜା କମିଟି କଟକ। ଖାନନଗର ପୂଜା କମିଟି ପ୍ରତିବର୍ଷ ନୂଆ ନୂଆ କନସେପ୍ଟ ନେଇ ପୂଜା ସମ୍ପାଦନ କରିଥାଏ। ଏଥର ମଧ୍ୟ ଚାନ୍ଦି ମେଢ଼ର ବ୍ୟବହାର କରାଯାଇଛି। ପୁରସ୍କାର ପାଇ ଆପଣ କେତେ ଖୁସି ଏବଂ ଉତ୍ସାହିତ ଅଛନ୍ତି? ନିଶ୍ଚିତ ଭାବେ ଆମେ ଯେଉଁ ବର୍ଷ ତମାମ ଆମେ କଳ୍ପନା କରିଥାଉ କିଭଳି ଦୁର୍ଗାପୂଜାକୁ ଆମେ ପାଳନ କରିବା, ତେଣୁ ଏହି ଯେଉଁ ଆମର ପରିଶ୍ରମ ଆଜି ସାର୍ଥକ ହୋଇଛି, ସାରା ବିଶ୍ୱ ଆଜି ଦେଖୁଛି, କଟକ ସହର ଖାନନଗର ପୂଜା କମିଟି ଆଜି ସମ୍ମାନିତ ହେଉଛି, ସେଥିରେ ଆମେ ବହୁତ ଆନନ୍ଦର କଥା। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଆଜି ଦଶହରା ହେଉଛି, ତା ଦେହରେ ଭୁବନେଶ୍ୱର କଟକ ଯେଉଁ ଜମଜ ସନ୍ତାନ ଗୋଲାପ ନଗରୀ ରୌପ୍ୟ ନଗରୀ, ଏ ଆମେ ଉଭୟ ଆଜି ଭାଇଚାରାରେ ବାନ୍ଧି ହୋଇଯାଉଛୁ ଦିନକୁ ଦିନ ଏବଂ ପରସ୍ପର ଆମେ ନିକଟତର ହେଉଛୁ। ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଉଛି। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ତରଫରୁ ଝାରପଡ଼ା ଭାଇମାନଙ୍କୁ, News18ର ସମସ୍ତ କର୍ମକର୍ତ୍ତାଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏଥର ଆପଣ ଜାତୀୟତା ବୋଧ ନିଦର୍ଶନ ଦେଖିବାକୁ ମିଳିଥିଲା ଆପଣଙ୍କ ପୂଜା ମଣ୍ଡପରେ, କ'ଣ କହିବେ କାହିଁକି ଏଭଳି ଗୋଟେ ମନକୁ ଆସିଲା? ଆମେ ଅତୀତରେ କାର୍ଗିଲ କରିଛୁ, ଚାଇନା ବର୍ଡ଼ର କରିଛୁ, ନାଥୁଲା କରିଛୁ, ଆମେ ସବୁବେଳେ ଚେଷ୍ଟା କରିଥାଉ ସାମାଜିକ ଆନ୍ଦୋଳନ ସୃଷ୍ଟି କରିବା ପାଇଁ। କେବଳ ଯେ ଆମେ ଅମରନାଥ ଗେଟ୍ କରିଛୁ, ସେଥିରେ ସେନାବାହିନୀ ମୁତୟନ କରିଛୁ, ଜାତୀୟ ପତାକା ଉତ୍ତୋଳନ ଚାଲିଛି, ଉଡ଼ୁଛି ଏବଂ ହେଲିକପ୍ଟର ଅଛି, ତା ସହିତ ଗୋଟେ ଆମେ ସବୁଠୁ ବଡ଼ ବାର୍ତ୍ତା ଦେଇଛୁ ଜଙ୍ଗଲ ଅବକ୍ଷୟ ଫଳରେ ଯେ ବନ୍ୟଜନ୍ତୁମାନେ ସହରାଭିମୁଖୀ ହେଉଛନ୍ତି, ତେଣୁ ବର୍ତ୍ତମାନ ଆମର ଆମେ ବାଘ ହାତୀ ଭାଲୁ ଏସବୁ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି। ବିଲକୁଲ, ଆମେ ବି ଆଶା କରିବୁ ଆପଣ ଆଗକୁ ମଧ୍ୟ ଏଭଳି ନୂଆ ନୂଆ କନସେପ୍ଟ ଓ କ୍ରିଏଟିଭ କନସେପ୍ଟକୁ ନେଇ ଆପଣ ଆଗକୁ ପୂଜା ସମ୍ପାଦନ କରନ୍ତୁ। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା। ବେଷ୍ଟ ପୂଜା ମଣ୍ଡପ ଫର୍ କ୍ରିଏଟିଭ କନସେପ୍ଟ ବା ଶ୍ରେଷ୍ଠ ସୃଜନଶୀଳତାରେ ଏହି ପୁରସ୍କାର ଆମେ ଦେଲୁ ଖାନନଗର ପୂଜା କମିଟି କଟକକୁ। ପରବର୍ତ୍ତୀ ପୁରସ୍କାର ତାରକସି, ସର୍ବଦା କଟକର ପରିଚୟ ଏବଂ ତାରକସି କାରୁକାର୍ଯ୍ୟ ଆମକୁ ଦେଶ ଏବଂ ବିଦେଶରେ ମଧ୍ୟ ପରିଚିତ କରାଇଛି ଏବଂ ବିଭିନ୍ନ ଜାଗାରେ ଆମେ ଦେଖେ ରୂପାର ତାରକସି କାର୍ଯ୍ୟ ହୋଇଥାଏ ଏବଂ ଚଳିତ ଥର ମଧ୍ୟ ତାରକସିର ଅନେକ ମାତ୍ରାରେ ବ୍ୟବହାର ହୋଇଛି ଏବଂ ଏହି କ୍ୟାଟେଗୋରିରେ ଆମେ ପୁରସ୍କୃତ କରିବା ପାଇଁ ଯାଉଛୁ କଟକର ଶେଖ ବଜାର ପୂଜା ମଣ୍ଡପ, ଯିଏକି ରୂପା ତାରକସି କାରୁକାର୍ଯ୍ୟରେ ଉନ୍ନତ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି। ଶେଖ ବଜାର ପୂଜା ମଣ୍ଡପ କଟକ। ଶେଖ ବଜାର ପୂଜା କମିଟି ଏକ ପୁରାତନ ପୂଜା କମିଟି। ଯେତେବେଳେ ଆମେ ଜୁରି ମେମ୍ବରଙ୍କ ସହିତ ଆମେ ବୁଲି ଯାଇଥିଲୁ, ରୂପା ତାରକସି କାମ ଆମକୁ ମଧ୍ୟ ଅନେକ ଉତ୍ସାହିତ କରିଥିଲା, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ? ଆମକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି News18 ଚ୍ୟାନେଲକୁ, ଯାହା ହଉ ଆମକୁ ଏଥର ବାଛିବାରୁ ଆଉ ବହୁତ ଖୁସି ଲାଗୁଛି ଆଜି। ତାପରେ ତାରକସି କଥା କହିବାକୁ ଗଲେ ଆମ କଟକର ଗୋଟେ ସେଇଟା ଗୋଟେ ଇଏ ଆଉ ବହୁତ ଭଲ ଲାଗୁଛି। କେତେ ରୂପା ବ୍ୟବହାର ହେଇଛି ମାଆଙ୍କ ମେଢ଼ରେ? ଆମ ତଥାପି ମେଢ଼ରେ 3.5 କ୍ୱିଣ୍ଟାଲ ପାଖାପାଖି ରୂପା ଲାଗିଛି, ସୁନା ବି ଲାଗିଛି। ଆଗକୁ ଲକ୍ଷ୍ୟ କ'ଣ? ଆଗକୁ ଲକ୍ଷ୍ୟ ଅଛି ଆଉ ଟିକେ ସୁନା କିଛି ବଢ଼େଇବା ପାଇଁକା,
ବୋଲିକି ଆଉ ଟିକେ ସୁନ୍ଦର କରିବା ପାଇଁ ଯେଉଁ ରୂପାର ଗୋଟିଏ କମ୍ପିଟିସନ ଚାଲିଛି, ସୁନା କମ୍ପିଟିସନରେ ଆପଣ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେହିଭଳି ପରବର୍ତ୍ତୀ କ୍ୟାଟେଗୋରିରେ ଆମେ ପୁରସ୍କୃତ କରିବା ପାଇଁ ଯାଉଛେ ଆଲୋକ ସାଜସଜ୍ଜା ପାଇଁ, ଲାଇଟ୍ ଡେକୋରେସନ। ଏବଂ ସବୁବେଳେ ଆଲୋକ ସାଜସଜ୍ଜା ସମସ୍ତଙ୍କୁ ଅନେକ ମାତ୍ରାରେ ଆକର୍ଷିତ କରିଥାଏ। ଏବଂ ଏହି କ୍ୟାଟେଗୋରିରେ ପୁରସ୍କୃତ ହେବା ପାଇଁ ଯାଉଛନ୍ତି କଟକ ଚାନ୍ଦିଚୌକ ପୂଜା କମିଟି।